ଖୋଜିଛି ଶଶାଙ୍କ ବଞ୍ଚେଇତେ ଫାୟାରମ୍ୟାନ ବାଲା ଡାକା ଯିବ। এই এবে মোর ব্যাগ রেডি হয়ে যাইছি। ব্যাগে মোর রয়ে যাইছি রেনকোট। এটি দেখিদেবা ଅଛି ନା ନାହିଁ। ପାଣି ବୋଟଲ ବି ଅଛି ଆଉ ସାଙ୍ଗରେ ଗୋଟେ ଗାମୁଛା ଧରିଛି। ଚାଲ ଆମେ ଏବେ ବାହାରି ଯିବା। ଚାଲ ଇଏ ହେଉଛି ମୋର ସୁପର ବାଇକ୍। ଏବେ ଆମେ ଚାଲ ଯିବା। ଦେଖିଦିଅ ଆମ ଗାଁର ବିଲର ଦୃଶ୍ୟ ସବୁଜ ଏବଂ ଘନ ବହୁତ ସୁନ୍ଦର ଦେଖାଯାଉଛି। ଶଶାଙ୍କ ମଧ୍ୟ ପାଇଗଲି। ଶଶାଙ୍କକୁ ସେ ମ୍ୟାପ୍ରେ ଗୁଗୁଲ ମ୍ୟାପ୍ରେ ଖୋଜି ଖୋଜି ଚାଲିଛି। କୁଆଡ଼େ ଯିବା ସେ ନିଜେ ହିଁ ଜାଣିଛି, ମୁଁ ତ ଜାଣିନାହିଁ। ଯିବା ଆଉ ଦେଖାଯିବା, ତୁମକୁ ଟିକେ ଦେଖେଇଦେବା, ରାସ୍ତା ଟିକେ ଦେଖେଇଦେବା। I see the light inside you, brighter than the skies. Hold on, just let us escape and fly away tonight. There's so many things that I keep in my mind, like a past. There's a reason why we live. All the emotions I built up inside you. Got enough of every melody, they all sound the same. From my broken heart, no remedy. Maybe if you stay, we can get away with it. No, 'cause I'm feeling so free. ବର୍ଷା ଦିନ ଭାଇ, ବହୁତ କାଦ ରାସ୍ତା, ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ଆମେ ଯାଇଛୁ। କିନ୍ତୁ ଯିବାର ଇଚ୍ଛା ଥିଲା ବୋଲି ପଳେଇଲୁ। ଘରେ ଖାଲିଟା ରହି ରହି ବୋର୍ ଲାଗଲା, ସେଥିପାଇଁ ଯୁଆଡ଼େ ଆମେ ବୁଲତେ ଯାଉଛୁ। ତ ଆମେ କାଦ ରାସ୍ତା ନି ଦେଖି ଦେଖି ଗଲୁ। କିନ୍ତୁ ଠିକ୍ ଅଛି, ଚଳିବ, କିଛି ନାହିଁ। ଗୋଟେ ମଜା ବି ଲାଗିଲା ଗୋଟେ ପ୍ରକାର। ଆମର ସୁପର ବାଇକ୍ ଚଲେଇ ଚଲେଇ ପୁରା ବହୁତ ବଢ଼ିଆ ଡେଞ୍ଜର କାଦ, ପୁରା ଘୁରେଇ ଘୁରେଇ ଚକା ଚଲେଇଛୁ। ଏଠି ଛୁଆବେଳେ ଯେଉଁଭଳିଆ ଚକା ଘିସିରୁଥିଲୁ, ଏଠି ଘୁରେଇ ଘୁରେଇ ତ ମୁଁ ବହୁତ ମଜାରେ ଯାଉଛି। କିନ୍ତୁ ଶଶାଙ୍କର ମୋଟା ଚକାଟା ସେ ଘୁରେଇ ପାରୁନଥିଲା। ଆମେ ଯାଇଛୁ 2 ଜଣ, ଏଠି ବହୁତ ମଜାରେ ଆମେ ପୁରା ଘିସିରି ଘିସିରି ଯାଇଛୁ। କାଦରେ ଖୋଜି ଦେଇଛି ଶଶାଙ୍କ ବଞ୍ଚେଇତେ ଫାୟାରମ୍ୟାନ ବାଲା ଡାକା ଯିବ। ଫାୟାରମ୍ୟାନ ନା ଶୁଣିକି ସେ ପଳେଇ ଆସିଲା। बाईसो की रास्ता मो इतनी से घाटी उठला नहीं हमको। अबे यार You were the one for me.
ଜାଗାଟି ଆମର ପାହାଡ଼ର ଅତି ନିକଟତର ହୋଇ ପାହାଡ଼ର ମନୋରମ ଦୃଶ୍ୟ ଗୁଡ଼ିକୁ ଦେଖି ବହୁତ ଆକୃଷ୍ଟ ହୋଇ ଆଗେଇ ଚାଲିଛି। ତୁମେମାନେ ସମସ୍ତେ ଜାଣିଥିବ ଯେ ମଣିଷକୁ ହିଁ ଧୋକା ଦେଇପାରେ, କିନ୍ତୁ ସେଦିନ ଆମକୁ ଗୁଗୁଲ ଆସିଷ୍ଟାଣ୍ଟ ଧୋକା ଦେଇଦେଲା। ବହୁତ ବାଧିଲା, ବହୁତ ଖରାପ ଲାଗିଲା। ଏତିକି ରାସ୍ତା ଖରାପ, ପୁଣି ରାସ୍ତା ଭୁଲ ଦେଖିଲା, ପୁଣି କିଛି ଆଉ ଆମକୁ ରଙ୍ଗ ରୋଡ଼ରେ ଯାଉଛୁ ପୁଣି କହିଲା, ନେଇକି କୁଆଡ଼େ ନେଇକି ପହଞ୍ଚେଇଦେଲା। ଆମେ ପୁରା ବଣା ହେଇଗଲୁ। ହେଲେ ବି ଆମେ ଲୋକମାନଙ୍କୁ ପଚାରି ଗଲୁ ସେଇ ଜାଗା ପାଖକୁ। ହେଲେ ବି ମଣିଷ ଗୋଟେ ଧୋକା ଦେଇଥିଲେ ଚଳିଥାନ୍ତା, କିନ୍ତୁ ଗୁଗୁଲ ଆସିଷ୍ଟାଣ୍ଟ ଦେଲା। ବହୁତ ବାଧିଲା, ବହୁତ ଖରାପ ଲାଗିଲା। ତାପରେ ବହୁତ ବିଶ୍ୱାସ ଭରସା ଥିଲା, ଆମେ ସେଥିପାଇଁ ଘରୁ ବାହାରିଥିଲୁ। ହେଲେ ବି ଆଉ କ'ଣ କରାଯିବ, ସେ ତ ଗୁଗୁଲ ଆସିଷ୍ଟାଣ୍ଟ। ଅଞ୍ଚଳକୁ ଯିବାକୁ ହେଲେ ପୁରା ପ୍ରୋଫେସନାଲ, ପୁରା ଏକ୍ସଲେଣ୍ଟ, ମାନେ ବହୁତ ବଢ଼ିଆ ଚାଲିଲା ବାଲା ଯିବା ଦରକାର। ଏଠି ଚଲେଇଲା ବାଲା ମାନେ କାମ ନାହିଁ। ଚାଲିବା ରାସ୍ତା ଅଛି, ଖାଲି ପଥର, ପାହାଡ଼, ଆଉ କିଛି ନାହିଁ, ଆଉ ନଟି। ଚାଲିବ ଯିବ ଭାଇ, ନହେଲେ ତ ଲାଭ ନାହିଁ। ଆମେ ତ ଚଲେଇ ଚୁଲାକି ପଳେଇଲୁ ଯେ ଏନେ ବି ବହୁତ କଷ୍ଟ ଚଲେଇକି ଯିବାଟା। ଚାଲିକି ଯିବାଟା ନି ସବୁଠୁ ବେଷ୍ଟ। ଏଟା ପାଦ ଚଲା ରାସ୍ତା, ଏସବୁ ଛେଳି ଚରେଇତେ ନିଅନ୍ତି। ଛତୁ ବଢ଼ିଆ ଫୁଟେ, ଛତୁ ପ୍ରବଳ। ରାସ୍ତା ବଣାବଣି ହେଇକି ହେଲେ ଫାଇନାଲ୍ ଆମେ ପହଞ୍ଚିଗଲୁ ଯେଉଁଟାକୁ ଆମେ ଦେଖତେ ଆସିଥିଲୁ। ବହୁତ ଖୁସି ଲାଗିଲା ପାଖରୁ ଦେଖିକି। ଯାହା ହଉ ବଣା ହେଇଯାଉଥିଲୁ, ଫେରି ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ହେଲେ ବି ଆମେ ହାର ମାନୁ ନାହିଁ, ପଳେଇଲୁ। ଟଙ୍କିଆ ବିସ୍କୁଟ ଗୋଟେ ନେଇଥିଲୁ, ଏଇଟା ଖାଇନୁ। ଗୋଟେ ବିସ୍କୁଟଟା ଭଲ ଲାଗିଲା, ଖାଇନୁ ଯେ। 5 ଟଙ୍କିଆ ଗୋଟେ ପକେଟ ନେଇଥିଲୁ, 2 ଜଣ ଭାଗ ବାଣ୍ଟିକି ଖାଇନୁ। ଏଠି ଆଉ କିଛି ଦୋକାନ ନାହିଁ। ଆମେ ଭାବୁଥିଲୁ ହଁ ଦୋକାନ ଖୋଲା ଥିଲେ ଆମେ କିଛି ନେବୁ ମଧ୍ୟ। 5 ଟଙ୍କିଆ ବିସ୍କୁଟ ଗୋଟେ ନେଇଥିଲୁ, ଆଉ ପାଣି ବୋତଲ। ଏତିକିରେ ଆମର ହେଇଗଲା ବୁଲାବୁଲି। Tu joga pra trás, tu joga pra trás, tu joga pra trás. Posting, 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 posting.